ଶ୍ରେଣୀ ଅନଲାଇନ୍ ଭିଡ଼ିଓ କାଳାଂଶରେ ଦ୍ୱିତୀୟ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ମୁଁ ହେଉଛି ମମତା ନାୟକ ଗୁରୁମା, ତୁମମାନଙ୍କୁ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ବିଷୟ ପଢ଼େଇବି। ହେଲା, ଆମେ ଏଇ କରୋନା ତ ଏବେ ଚାଲିଛି, ଆର ବର୍ଷ ବି ଚାଲିଥିଲା, ସେଥିରେ ଆମେ ସେଇ ଅନଲାଇନ୍ରେ ପାଠ ପଢ଼ିଲେ। ଏଇ ବର୍ଷ ବି ସେଇ ଅନଲାଇନ୍ରେ ପାଠ ଏବେ ପଢ଼ିବା। ଆଗକୁ ଯାହା ସିଚୁଏସନ୍ ହେବ ଦେଖିକି ସ୍କୁଲ ଖୋଲିଲେ ସ୍କୁଲକୁ ସମସ୍ତେ ଆସିବା, ସାଙ୍ଗ ହେଇକି ପଢ଼ିବା ଆଉ ସମସ୍ତେ ସମସ୍ତଙ୍କୁ ଦେଖିବା। ତେଣୁ ଆଜି ଏହି ଅନଲାଇନ୍ ଭିଡ଼ିଓ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜଣା ଅଜଣା ବହିର ପ୍ରାକୃତିକ କୃତ୍ରିମ ବିଷୟରେ ପଢ଼ିବା। ଆମେ ଦ୍ୱିତୀୟ ଶ୍ରେଣୀରେ ଆମ ଚାରିପାଖରେ ଥିବା ଜିନିଷ ଯେମିତି, ତାପରେ ପ୍ରାଣୀ, ଉଦ୍ଭିଦ, ଶରୀରର ବିଭିନ୍ନ ଅଙ୍ଗ, ବିଶ୍ୱ, ଏଭଳି ବହୁତ ଜିନିଷ ପଢ଼ିଛେ। ଆମେ ଆଜି ତୃତୀୟ ଶ୍ରେଣୀରେ ଏ ଜଣା ଜଣା ବହିର, ଜଣା ଜଣା ବହି ଦେଖିପାରୁଛ, ଜଣା ଜଣା ବହିର ସପ୍ତମ ଅଧ୍ୟାୟର ପ୍ରାକୃତିକ ଓ କୃତ୍ରିମ ବିଷୟ ପଢ଼ିବା। ପ୍ରାକୃତିକ କହିଲେ ଯାହା ପ୍ରକୃତି ସୃଷ୍ଟି କରିଛି ତାହା ହେଉଛି ପ୍ରାକୃତିକ ଜିନିଷ, ଆଉ କୃତ୍ରିମ ଜିନିଷ କହିଲେ ଯାହା ମଣିଷ ସୃଷ୍ଟି କରିଛି ତାହା ହେଉଛି କୃତ୍ରିମ ଜିନିଷ। ଯେମିତିକି ମୁଁ ତୁମମାନଙ୍କୁ କିଛି ଦେଖାଉଛି, ଦେଖିପାରୁଛ? ଏଇଟା କ'ଣ? ଟିଫିନ୍। ଏଇଟା ଦେଖ ଗୋଟେ, ଦେଖିପାରୁଛ? ଡଙ୍କି। ଆଉ ଗୋଟେ ଦେଖ, ପିଠା କାଠିଆ ଦେଖିପାରୁଛ? ଏଇଟା ଗୋଟେ ଦେଖ, ଏଇଟା କ'ଣ? ଡିଆସିଲି। ଆମେ ଦେଖିପାରିବା ଡିଆସିଲି। ଆଉ ଗୋଟେ ଦେଖ, ଏ କ'ଣ? ପାଉଡ଼ର। ଏସବୁ ହେଉଛି କୃତ୍ରିମ ଜିନିଷ, ଏହାକୁ ମଣିଷ ତିଆରି କରିଛି। ଆଉ ପ୍ରାକୃତିକ ଜିନିଷ ତାହା କ'ଣ କ'ଣ ଆମେ ଜାଣିଛେ? ଯାହା ପ୍ରକୃତି ସୃଷ୍ଟି କରିଛି ତାହା ହେଉଛି ପ୍ରାକୃତିକ ଜିନିଷ। ବୁଝିହେଲା? ଯେମିତିକି ପାହାଡ଼। ପାହାଡ଼ ଆମେ ଦେଖିଛେ। ପାହାଡ଼, ପାହାଡ଼ ଗୋଟିଏ ପ୍ରାକୃତିକ ଜିନିଷ। ପାହାଡ଼ ହେଉଛି ଗୋଟିଏ ପ୍ରାକୃତିକ ଜିନିଷ। ଆଉ କ'ଣ ନା ନଈ, ନାଳ, ପୋଖରୀ, ଏସବୁ ହେଉଛି ପ୍ରକୃତି ସୃଷ୍ଟି କରିଛି। ଆକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିବା। ଯାହା ପ୍ରକୃତି ସୃଷ୍ଟି କରିଛି ତାହା ହେଉଛି ପ୍ରାକୃତିକ ଜିନିଷ। ବୁଝିହେଲା? ଆଉ ଯାହା ମଣିଷ ସୃଷ୍ଟି କରିଛି ବା ତିଆରି କରିଛି ସେ ଜିନିଷକୁ ଆମେ କୃତ୍ରିମ ଜିନିଷ କହିବା। ଯେମିତିକି ସୁନାହାର। ସୁନାହାର ହେଉଛି ଗୋଟିଏ କୃତ୍ରିମ ଜିନିଷ। ନଳକୂପ, କୂଅ, ଏସବୁ ହେଉଛି କୃତ୍ରିମ ଜିନିଷ। ଆଉ ପ୍ରାକୃତିକ ଜିନିଷ ହେଉଛି କୁକୁର, ଅସରପା, ଝିଣ୍ଟିପିଟି, ମାଛ, ମଣିଷ, ଗାଈ, ଏସବୁ ହେଉଛି ପ୍ରାକୃତିକ ଜିନିଷ। ବୁଝିହେଲା? ଆଜି ଆମେ ଜାଣିଲେ ପ୍ରାକୃତିକ ଆଉ କୃତ୍ରିମ ଜିନିଷ। ଯେଉଁ ଜିନିଷ ଗୁଡ଼ିକୁ ମଣିଷ, ପ୍ରକୃତି ବା ଯେଉଁ ଭଗବାନ ସୃଷ୍ଟି କରିଛନ୍ତି ତାହା ହେଉଛି ପ୍ରାକୃତିକ ଜିନିଷ, ଆଉ ଯେଉଁ ଜିନିଷ ଗୁଡ଼ିକୁ ମନୁଷ୍ୟ ତିଆରି କରୁଛି ତାହା ହେଉଛି ମନୁଷ୍ୟକୃତ ବା କୃତ୍ରିମ ଜିନିଷ। ବୁଝିହେଲା? ଆମେ ଆଜି ଏ ବିଷୟ ପଢ଼ିଲେ, ବୁଝିପାରିଲେ? ତାପରେ ରହିଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟକୁ ଆମେ କରିଦେବା। ସମସ୍ତଙ୍କୁ